ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସରକାରଙ୍କ ମାଳମାଳ ଯୋଜନାରୁ ବଞ୍ଚିତ କାହା ସ୍ୱାର୍ଥରେ? ସୂଚନା ଥାଉ କି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ମିର୍ଜାପୁର ଗ୍ରାମର ଔରଙ୍ଗାବାଦ 11 ନମ୍ବର ୱାର୍ଡର ଅମୂଲ୍ୟ ସାହୁ 6 ମାସ ହେବ କିଡନୀ ରୋଗରେ ହନ୍ତସନ୍ତ, ଅର୍ଥର ଅଭାବରୁ ଚିକିତ୍ସା କରିପାରୁନାହାନ୍ତି। ସେ ଚିକିତ୍ସା ପାଇଁ ସମସ୍ତଙ୍କ ପାଖରେ ଗୁହାରି କରୁଥିବା ବେଳେ ଖବର ପାଇ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ପହଞ୍ଚି ମିର୍ଜାପୁର ପଞ୍ଚାୟତ ଅନ୍ତର୍ଗତ ଔରଙ୍ଗାବାଦ ଗ୍ରାମର ଅମୂଲ୍ୟ ସାହୁ କିଡନୀ ରୋଗରେ ପୀଡ଼ିତ ଥିଲେ। ତାଙ୍କର ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଅମୂଲ୍ୟ ସାହୁର ଚିକିତ୍ସା ପାଇଁ ଯାହା ଔଷଧ ଲାଗିବ ମେଡିସିନ ଅଛି ପ୍ରତିଶ୍ରୁତି ଏବେ? ହଁ, କିଛିଟା ଅଛି, କିଛିଟା ମେଡିସିନ ଅଛି। ମେଡିସିନ ଯଦି ଏବେ ତାକୁ ଆମ ତରଫରୁ ଯାହା ଯାହା ମେଡିସିନ ଅଛି ତ ଇଏ କରି ତାକୁ ମେଡିସିନ ଇଏ କରିଦେବା। ବାକି ଡାଇଲିସିସ୍ ହେବାକୁ ଯାଉଛନ୍ତି କୋଉଥିରେ? ଅଟୋ ଫଟୋ କେତେ ଯାଏ, କେତେ କାର ଫାର, ଯାହା ଯେତେବେଳେ ମିଳେ ଯୋଉଥିରେ ଯାଏ, ଆଉ ଅଟୋ ଫଟୋ ମଝିରେ ଥିଲେ। ଏମିତି ମହତ୍ତ୍ୱ କାମ ପାଇଁ ବୁଦ୍ଧିଜୀବୀ ମହଲରେ ତାଙ୍କୁ ପ୍ରଶଂସା କରିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କଲେ ହୁଏତ ଟିକେ ଭଲ ହୋଇପାରନ୍ତେ। ତେବେ ଯାଜପୁର ପ୍ରଶାସନକୁ ଆମର ନିବେଦନ, ତୁରନ୍ତ ଏଭଳି ଅଭାବୀଙ୍କୁ ଚିକିତ୍ସା ପାଇଁ ସରକାର ସାହାଯ୍ୟ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ନାଁ କହିବେ? ମୋ ନାଁ ସୁରେନ୍ଦ୍ର ସାହୁ। ସେ ବାବୁଙ୍କର କ'ଣ ହେଇଛି? ବାବୁଙ୍କର ମୁଁ ତାଙ୍କର ପୁତୁରା ହେବି ନା ଦାଦି ହେବି। ତାଙ୍କର କିଡନୀ ଫେଲ୍ ହେଇଯାଇଛି। ଆମର ବାପା ଭାରି ଅସୁବିଧା ସମୟ, ଆମର ଏଠି ଖାଇବା ପିଇବାକୁ ଭାରି ଅସୁବିଧା। ଆମର ଜମି ବାଡ଼ି କିଛି ନାହିଁ, ଆମର ଆର୍ଥିକ ସାହାଯ୍ୟ ଖୁବ୍ କମ୍। ଆଜି ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କିଛି ଆମକୁ ସାହାଯ୍ୟ ଫାହାଯ୍ୟ ମିଳିନାହିଁ। ଆଉ ଏଥିପାଇଁ କିଛି ସାହାଯ୍ୟ ମିଳିବ କି ଆଚ୍ଛା, କ'ଣ ପ୍ରଶାସନକୁ କରିବା? କ'ଣ ଜଣେଇବେ? ପ୍ରଶାସନକୁ ଜଣେଇବା, ଆଉ ଆମ ଗରିବ ଲୋକ, ଆମର ଦିନକୁ ଦାନା ନାହିଁ, ଆମ ପାଖରେ ତ ଧନ ନାହିଁ ନା କିଛି ନାହିଁ। ଆମର କିଡନୀ ଫେଲ୍ ହେଇଯାଇଛି, ଆଉ ଆମକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ ଆଉ। ଆଚ୍ଛା, ନାଁ କୁହନ୍ତୁ। ଆଉ ସରୋଜ ଜେନା। କ'ଣ ହେଇଛି ବାବୁଙ୍କର? ତାଙ୍କ ଦେହ ଖରାପ, ତାପରେ ଆର୍ଥିକ ସହାୟତା କିଛି ନାହିଁ, ଘର ଫର ବି କିଛି ନାହିଁ, ବହୁତ ଅସୁବିଧା। ତାପରେ ଏମିତି ପ୍ରକାର ଦେହ ଖରାପ ଯେ ଯାହା ଫଳରେ ବି ପଇସାର ସାହାଯ୍ୟ କୌଣସି ପ୍ରକାର କିଛି ମିଳୁନାହିଁ, ବନ୍ଧୁବାନ୍ଧବଙ୍କ ବଳ ବି କିଛି ନାହିଁ। ଆମେ ପଡ଼ିଶା ହିସାବରେ ଯାହା କେତିକି ସାହାଯ୍ୟ କରିବା କଥା କରିପାରିବୁ, କିନ୍ତୁ ଏଭଳି ପରିସ୍ଥିତିରେ ଆମେ ତ ସମ୍ପୂର୍ଣ୍ଣ ସାହାଯ୍ୟ କରିପାରିବୁନୁ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ନିବେଦନ ଯେ କିଛି ତାଙ୍କୁ ସାହାଯ୍ୟ କଲେ ସେ ଭଲ ହେଇଯିବେ। ଏବଂ ତାଙ୍କର କିଛି ଘର ଦ୍ୱାର ବି କିଛି ନାହିଁ, ଗଭର୍ଣ୍ଣମେଣ୍ଟର ଏ ପଛେ କିଛି ନିଘା ନାହିଁ। ଦୟାକରି ତାଙ୍କୁ ଟିକେ ଗଭର୍ଣ୍ଣମେଣ୍ଟ ତରଫରୁ, ନବୀନ ବାବୁଙ୍କ ତରଫରୁ କିଛି ଲକ୍ଷ୍ୟ କରାଯାଉ ଏବଂ ତାଙ୍କ ପାଇଁ କିଛି ସାହାଯ୍ୟ କରାଯାଉ। ନାଁ କ'ଣ କହିବେ? ନାଁ ହେଲା ମୋର ରବୀନ୍ଦ୍ର ସାହୁ, ଆଉ ମୁଁ ଅମିଲ ସାହୁଙ୍କ ଘର ପାଖରେ ମୋ ଘର, ପୁରା ପଡ଼ିଶା କହିବାକୁ ଚଳେ। ସିଏ ବି ମୋର ହିସାବରେ ମାମୁଁ ହିସାବ ହେବେ। ତାଙ୍କର ଯେଉଁ ଦେହଟି ଖରାପ ହେଲେଣି, ତାଙ୍କର କିଛି ଅସହାୟ କିଛି କିଛି ନାହିଁ ତାଙ୍କର କହିବାକୁ ଗଲେ। କିନ୍ତୁ ତାଙ୍କୁ ଆମେ ନିବେଦନ କରୁଛୁ, ସରକାର ତରଫରୁ କିଛି ସାହାଯ୍ୟ ସେ ପାଆନ୍ତୁ। ପାଇଲେ କେତେ ଭଲ ହେଇପାରିବେ? ଆଉ ପାଇଲେ ବି ସେ କିଛି ଭଲ ହେଇପାରିବେ, ଏତିକି ଆମେ ନିବେଦନ କରୁଛୁ ଗଭର୍ଣ୍ଣମେଣ୍ଟ ତରଫରୁ। ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ, ନବୀନ ବାବୁଙ୍କୁ ଜଣାଉଛୁ ଏତିକି, ତାଙ୍କୁ କିଛି ସାହାଯ୍ୟ କରାଯାଉ, ସେ ଭଲ ହେଇପାରିବେ। ଯାଜପୁର ଜିଲ୍ଲା ପ୍ରତିନିଧି ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।